Hi friends, I'm Subhashree. ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାରେ ଥିବା 30ଟି ଜିଲ୍ଲା ଏବଂ କେଉଁ ସବୁ ଜିଲ୍ଲା ଭାଗ ହୋଇ 30ଟି ଜିଲ୍ଲାରେ ପରିଣତ ହୋଇଛି, ସେସବୁ ବିଷୟରେ କହିବାକୁ ଯାଉଛି। 1936ରେ ଓଡ଼ିଶା ବିହାରରୁ ଭାଗ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ସେଇ ଦିନଠାରୁ ଏପ୍ରିଲ 1କୁ ଆମେ ଏପ୍ରିଲ ପହିଲା ଅଥବା ସ୍ୱତନ୍ତ୍ର ଦିବସ ଭାବେ ପାଳନ କରୁ। ଆପଣମାନେ ଜାଣନ୍ତି କି 1936ରେ ଆମ ଓଡ଼ିଶାରେ ମାତ୍ର ଛଅଟି ଜିଲ୍ଲା ଥିଲା ଏବଂ 1993 to 94 ଯାଏଁ ଆମର ଛଅଟି ଜିଲ୍ଲା କାଳକ୍ରମେ ଭାଗ ହୋଇ ହୋଇ 13ଟି ଜିଲ୍ଲାରେ ପହଞ୍ଚିଥିଲା। କିନ୍ତୁ ତାର ପରେ କାଳକ୍ରମେ ଆମର 13ଟା ଜିଲ୍ଲା ଭାଗ ହୋଇ 30ଟି ଜିଲ୍ଲାରେ ପରିଣତ ହୋଇଥିଲା 2 ଟୁ 3 ବର୍ଷ ଭିତରେ। ଏବେ ଚାଲନ୍ତୁ ଦେଖିବା ସେ 13ଟି ଜିଲ୍ଲା କ'ଣ ଥିଲା ଏବଂ ଭାଗ ହୋଇ କେଉଁ ଜିଲ୍ଲା କେତୋଟି ଜିଲ୍ଲାରେ ପରିଣତ ହୋଇଛି। ଚାଲନ୍ତୁ ଦେଖିବା ଓଡ଼ିଶାର ମାନଚିତ୍ର ଫ୍ରମ୍ ସାଉଥ୍ ଟୁ ନର୍ଥ। ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ମାନଚିତ୍ର ୱିଥ୍ ଅଲ୍ ଡିଷ୍ଟ୍ରିକ୍ଟସ୍। ଓକେ, ଏବେ ଆପଣମାନେ ଜାଣିଥିବେ କେବିକେ। ଓଡ଼ିଶାର କେବିକେ ନାମରେ, କେବିକେ କହିଲେ ଆମ ମାଇଣ୍ଡକୁ ଆସେ ମାଓଇଷ୍ଟ ଏରିଆ। ୟେସ୍, ଓଡ଼ିଶାର ସବୁଠୁ ଅଧିକ ଜଙ୍ଗଲ ଏବଂ ସବୁଠୁ ଅଧିକ ମାଓଇଷ୍ଟ ଥାଆନ୍ତି କେବିକେରେ। କେବିକେରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି ଅଥବା କିଛି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରନ୍ତି, ତେବେ ଆପଣମାନଙ୍କ ପାଇଁ ଅଧିକ ବୋନସ୍ ମିଳେ, କାହିଁକି ନା ସେଥିରେ ଲାଇଫ୍ ରିସ୍କ ଅଧିକା ଥାଏ। ସୋ କେବିକେ ଆପଣମାନେ ଜାଣିଥିବେ ବୋଧହୁଏ। ସୋ କେବିକେ ହେଲା କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି। ମୁଁ ଆପଣମାନଙ୍କୁ ପ୍ରଥମେ 13ଟି ଜିଲ୍ଲାର ନାମ କହିବି ଏବଂ ସେ ତାପରେ କେଉଁ ଜିଲ୍ଲା କେତୋଟି ଜିଲ୍ଲାରେ ଡିଭାଇଡ଼ ହେଲା, ସେଇଟା ମୁଁ କହିବି ମାନଚିତ୍ର ଦେଖେଇକି। ତେବେ ଚାଲନ୍ତୁ ଦେଖିବା। କୋରାପୁଟ ଭାଗ ହୋଇ ଚାରିଟି ଜିଲ୍ଲାରେ ପରିଣତ ହୋଇଛି: କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। କଳାହାଣ୍ଡି ଭାଗ ହୋଇ ଦୁଇଟି ଜିଲ୍ଲାରେ ପରିଣତ ହୋଇଛି, କଳାହାଣ୍ଡି ଏବଂ ନୂଆପଡ଼ା। ବଲାଙ୍ଗୀର ସେଭଳି ଭାଗ ହୋଇ ଦୁଇଟି ଜିଲ୍ଲାରେ ପରିଣତ ହୋଇଛି, ବଲାଙ୍ଗୀର ଏବଂ ସୋନପୁର। ଏବେ ଚାଲନ୍ତୁ ଯିବା ଗଞ୍ଜାମ। ଗଞ୍ଜାମ ଭାଗ ହୋଇ ଗଜପତି, ଗଞ୍ଜାମ ଓ ଗଜପତି ଦୁଇଟି ଜିଲ୍ଲାରେ ପରିଣତ ହୋଇଛି। ଆପଣମାନେ ଜାଣିଥିବେ, ଗଞ୍ଜାମରେ ଓଡ଼ିଶାର ପପୁଲେସନ୍ ସବୁଠୁ ଅଧିକା। ତାପରେ ଆସନ୍ତୁ ପୁରୀ। ପୁରୀ ଭାଗ ହୋଇ ତିନୋଟି ଜିଲ୍ଲାରେ ପରିଣତ ହୋଇଛି: ପୁରୀ, ଖୋର୍ଦ୍ଧା, ନୟାଗଡ଼। ଆପଣ ମାନେ ଜାଣିଥିବେ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣନ୍ତି? ଆମର ଏକ ଜିଲ୍ଲା ଫୁଲବାଣୀ, ସେଇ 13ଟି ଜିଲ୍ଲା ମଧ୍ୟରୁ ଏକ ଜିଲ୍ଲା ଫୁଲବାଣୀ, ଯିଏ ଭାଗ ହୋଇ ଦୁଇଟି ଜିଲ୍ଲାରେ ପରିଣତ ହୋଇଛି, ବୌଦ୍ଧ ଆଣ୍ଡ କନ୍ଧମାଳ। ଆପଣମାନଙ୍କୁ ଯଦି କିଏ ପଚାରେ କି କେଉଁ ଜିଲ୍ଲା ଆମର 13ଟା ଜିଲ୍ଲା ଭିତରେ ତା'ର ନାମ ଥିଲା ଏବଂ ସେ 30ଟା ଜିଲ୍ଲା ଭିତରେ ତା'ର ନାମ ନାହିଁ, ତାହେଲେ ଆପଣମାନେ କହିପାରିବେ ସେଇଟା ଫୁଲବାଣୀ। ଆଉ କେଉଁ ବି ଜିଲ୍ଲା ଏମିତି ନାହିଁ ଯିଏକି ତା'ର ନିଜର ନାମ ଲୁପ୍ତ କରିଦେଇଛି। ନେକ୍ସଟ ଢେଙ୍କାନାଳ। ଢେଙ୍କାନାଳ ଭାଗ ହୋଇ ଦୁଇଟି ଜିଲ୍ଲାରେ ପରିଣତ ହୋଇଛି, ଢେଙ୍କାନାଳ ଏବଂ ଅନୁଗୁଳ। କଟକ। କଟକ ଭାଗ ହୋଇ ଚାରୋଟି ଜିଲ୍ଲାରେ ପରିଣତ ହୋଇଛି: କଟକ, ଯାଜପୁର, କେନ୍ଦ୍ରାପଡ଼ା ଆଣ୍ଡ ଜଗତସିଂହପୁର। ଜଗତସିଂହପୁର ହେଉଛି ଆମ ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ। ଏବେ ଚାଲନ୍ତୁ ଯିବା ସମ୍ବଲପୁର। ସମ୍ବଲପୁର ଭାଗ ହୋଇ ଚାରୋଟି ଡିଷ୍ଟ୍ରିକ୍ଟ ହେଇଛି: ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଆଣ୍ଡ ଦେବଗଡ଼। ଆପଣମାନେ ଜାଣିଥିବେ, ବରଗଡ଼ର ଧନୁଯାତ୍ରା ୱାର୍ଲଡ ଫେମସ୍। ଏବେ ଚାଲନ୍ତୁ ଯିବା ସୁନ୍ଦରଗଡ଼। ସୁନ୍ଦରଗଡ଼ 13ଟି ଜିଲ୍ଲା ମଧ୍ୟରୁ ଏକ ଜିଲ୍ଲା ଯାହାର ବିଭାଜନ ହୋଇନାହିଁ। ସେଇଭଳି କେନ୍ଦୁଝର, ମୟୂରଭଞ୍ଜର ବିଭାଜନ ହୋଇନାହିଁ। ତାପରେ ଚାଲନ୍ତୁ ଯିବା ବାଲେଶ୍ୱର। ବାଲେଶ୍ୱର ବିଭାଜନ ହୋଇ ହେଇଛି ବାଲେଶ୍ୱର ଆଣ୍ଡ ଭଦ୍ରକ। ପୁଣି ଥରେ ମୁଁ ଆପଣମାନଙ୍କୁ 13ଟି ଜିଲ୍ଲାର ନାମ କହି ରଖୁଛି: କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଣ୍ଡ କଟକ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ଅଥବା କିଛି ହେଲ୍ପ କଲା, ଦେନ୍ ପ୍ଲିଜ୍ ଲାଇକ୍। ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ନ ଲାଗିଲା, then please dislike and comment me below. Thank you.